ଟ୍ୟାକ୍ସ ଟେରୋରିଜିମ୍ ଉପରେ ଲାଗିଛି ରୋକ। କରଦାତାଙ୍କ ପାଇଁ ସହଜ ହେବ ସରକାରୀ ସୁବିଧା। ଅସହାୟଙ୍କୁ ନ୍ୟାୟ ଦେବା ଦିଗରେ ବଡ଼ ପଦକ୍ଷେପ। କଟକରେ ITATର ଅତ୍ୟାଧୁନିକ କାର୍ଯ୍ୟାଳୟ ଓ ଆବାସିକ ପରିସରର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅସହାୟ ଲୋକମାନଙ୍କର ଟ୍ୟାକ୍ସ ଚୋରି ଏବଂ ଏଥିରୁ ସେମାନଙ୍କୁ କିଭଳି ସୁରକ୍ଷା ଦିଆଯାଇପାରିବ ସେ ଦିଗରେ କେନ୍ଦ୍ର ଗୁରୁତ୍ୱ ଦେଉଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦ କେ ସାଥ ଇନକମ୍ ଟ୍ୟାକ୍ସ ଆପେଲେଟ୍ ଟ୍ରିବ୍ୟୁନାଲ ଏନି ITAT କି କଟକ ବେଞ୍ଚ ଆଜ ଅପନେ ନୟେ ଔର ଆଧୁନିକ ପରିସର ମେ ସିଫ୍ଟ ହୋ ରହି ହେ। ଇତନେ ଲମ୍ବେ ସମୟ ତକ किराए की बिल्डिंग में काम करने के बाद अपने घर में जाने की खुशी कितनी होती है इसका अंदाजा आप सभी के प्रफुल्लित चेहरों को देखकर भी मुझे लगता है। खुशी के इस पल में आपके साथ जुड़ते हुए मैं ITAT एपलेट ट्रिब्यूनल के सभी अधिकारियों कर्मचारियों को बहुत बहुत बधाई देता हूं, शुभकामनाएं देता हूं। कटक की ये बेंच अब ओडिशा ही नहीं बल्कि पूर्वी और उत्तर पूर्वी भारत के लाखों टैक्स पेयर्स को आधुनिक सुविधा देगी। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶା ହାଇକୋର୍ଟର ପ୍ରଧାନ ବିଚାରପତି ତଥା ଅନ୍ୟ ବିଚାରପତିମାନେ ମଧ୍ୟ ଯୋଗ ଦେଇଥିଲେ। That the Cuttack bench was established way back in 1970 with the active involvement of late Biju Patnaik. The government of Odisha has always been supportive of the development of ITAT Cuttack bench, which includes provision for free land for this complex. ଏହି ଅବସରରେ ITAT ଉପରେ ଏକ ଇ କପି ଟେବୁଲ ବୁକ୍ ମଧ୍ୟ ପ୍ରକାଶ ପାଇଛି। ଆୟକର ଅପିଲ ଟ୍ରିବ୍ୟୁନାଲ, ଯାହା ITAT ଭାବରେ ମଧ୍ୟ ଜଣାଶୁଣା, ପ୍ରତ୍ୟକ୍ଷ ଟିକସ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ବିଧି ସଂସ୍ଥା ଏବଂ ଏହାର ଆଦେଶଗୁଡ଼ିକ ଚୂଡ଼ାନ୍ତ ଭାବରେ ଗ୍ରହଣ କରାଯାଇଥାଏ। ବର୍ତ୍ତମାନ ଏହାର ନେତୃତ୍ୱ ନେବେ ପୂର୍ବତନ ବିଚାରପତି ଜଷ୍ଟିସ୍ ପିପି ଭଟ୍ଟ। ପ୍ରଧାନମନ୍ତ୍ରୀ ଅଗୁଆଇ ମେ ପୁରେ ଇନକମ୍ ଟ୍ୟାକ୍ସ ସିଷ୍ଟମ କୁ କିସ୍ ତରହ ସେ ଔର ଟ୍ରାନ୍ସପାରେଣ୍ଟ କରନେ କି କୋଶିଶ କି ଗଈ ହୈ। मैं दूसरे दो तीन बात ये कहना चाहूंगा कि जो पूरा ई असेसमेंट की प्रक्रिया शुरू हुई है वो एक बहुत बड़ा पैराडाइम शिफ्ट है कि आज फेसलेस असेसमेंट होता है और उसके प्रकार से और उसमें गति आती है, तेजी आती है और निर्णय की प्रक्रिया को हम आगे बढ़ाते हैं। ITAT प्रथम ट्रिब्यूनल थिला जहां की जनवरी 25, 1941 में सृष्टि हुई थिला एवं यहां मदर ट्रिब्यूनल भाबरे मध्ये जनासुना। 1941 ମସିହାରେ ତିନୋଟି ବେଞ୍ଚରୁ ଆରମ୍ଭ କରି ଦିଲ୍ଲୀ, ବମ୍ବେ ଏବଂ କଲିକତାରେ ଏହା ବର୍ତ୍ତମାନ 63 ବେଞ୍ଚକୁ ବୃଦ୍ଧି ପାଇଛି ଏବଂ 2 ସର୍କିଟ ବେଞ୍ଚ ଭାରତର 30 ସହରରେ ବ୍ୟାପିଛି। କଟକରୁ କ୍ୟାମେରା ପର୍ସନ ସୁବ୍ରତ ଦାସଙ୍କ ସହିତ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।